नमस्कार मणिभोज को स्वागत मिस्मी प्रथम हेडलाइंस परिगारे नेतांको भिड़ संबित पात्रंको नेतृत्व में जोधपुर बीजेपी टीम प्रभारी चेला कुमार को सह परिवार को भेटिला कांग्रेस उभय दाबी कले अरुण साहू का इस्तफा और सीबीआई तदंत प्रदीप परे कहा पाली बीजेडी सुप्रीमो को जोर विरोधी खंडा अटकब ना चलो जनता प्रश्न अभियोग अन्य नेता कहीं चुप सरकार ब्रह्मपुर 4 किलो सुना एवं 235 किलो रूपा जबत संदेहजनक भाव कार बेआईन चलाण बेले जबत कला पुलिस तमिलनाडु सुना और रूपा आसुवा सूचना पुलिस तदंत जारी परिहाजत मृत्यु मामल में बढ़ला आक्रोशों रुआ पोस्टमार्टम रिपोर्ट को नहीं चांचल्य मृत के रमेश शरीर में 20 अधिक आघात चिन्ह पदर पड़ा सत्यपाठर मिछ एणिकी दुई चकिया पचरे बसिले भी हेलमेट बाध्यतामूलक नियम न मानिले फाइन सह चालकों बातल हो लाइसेंस कटक 42 जनों डीएल रद्द एवं राज्य सरकार प्राइवेट स्कूल प्रेम हाइकोर्ट सत्यपाठ आसला सामना को सत शीतल भंडार पड़ी घर स्कूल फी नियंत्रण रिपोर्ट मुख्यमंत्री को चिट्ठी लिखले विरोधी दल नेता अब देखिबा संपूर्ण खबर जोर धरला परी हत्याकारी को गिरफ सह मंत्री अरुण साहू को मंत्रिमंडल बहिष्कार करवा दावे नयागढ़ में बीजेपी एवं कांग्रेस टीम पहुंची परी परिवार को भेटिछन्ते बीजेपी टीम नेतृत्व राष्ट्रीय प्रवक्ता संबित पात्र नेतिबा बेले कांग्रेस मंग धरिथिले प्रभारी चेला कुमार तबे घटना रे बीजेडी रो सीधा सीधा संपर्क थिबा हेतु अभियुक्त मानकु घंट घोडाउथिबार अभियोग आनिछन्ते पूर्वतन पीसीसी सभापति जयदेव जेना जस्टिस फॉर परी परी को न्याय दियो आउ परी पाई आज नयागढ़ जदुपुर गाँव में राजनेता भिड़ बीजेपी राष्ट्रीय प्रवक्ता संबित पात्र नेतृत्व में एक टीम पहुंची नयागढ़ में परी का बापा मां आलोचना करने सहित स्थितर करुध्या सीधा सड़ख राज्य सरकार का वरिष्ठ मंत्री अरुण साहू को टार्गेट करते संबित आनी झी को न्याय पाई घटनार सीबीआई तदंत मंत्री अरुण साहू का इस्तफा दावी करते अरुण इस्तफा न देवा जाए तदंत ठीक बाटरे जीवन नहीं किंबा परी परिवार को न्याय मिलिबो नहीं बोली कहिछंती संबित पात्र ए पूरा घटना रे राज्य सरकार को निरवता को नहीं बरसी बीजेपी ये जो हृदय विदारक दृश्य आज आम सब देखीचू माँ बापा दुख कष्ट आज जहाँ जहाँ शुणीचु ता बहुत ही आमको मर्माहत करें आज प्रतिज्ञा नहींचु कि न्याय न मिलना जाके आम लड़बू आउ न्यायर दाबी हूँ आम सीबीआई इन्वेस्टिगेशन चाहूँ आम चाहूँ अरुण साहू को यू बरखास्त कराऊ मंत्रिमंडल बरखास्त कराऊ विधानमंडल सस्पेंड कराऊ केवल बीजेपी नुहे राज्य कांग्रेस प्रभारी ए चेला कुमार का नेतृत्व में कांग्रेस एक टीम घटनास्थल को जाई स्थिति अनुध्यान करथिला टीम रे पीसीसी सभापति निरंजन पटनायक विधायक दल नेता नरसिंह मिश्र ताराप्रसाद बाहिनपति और पूर्वतन पीसीसी सभापति जयदेव जेना थिले तेबे टीम रे देखिबा को मिली नथिला विधायक दल मैनेज होइथिबा नै अभियोग आनिथिबा विधायक संतोष सिंह सालुजा और सुरेश कुमार राउतराय को परी हत्या घटना रे बीजेडी नेता संप्रति नहीं सीधा सड़ख अभियोग कर वरिष्ठ कांग्रेस नेता जयदेव जेना पिला को कि किडनाप करनी मारिकी परवर्त समय तार व्यवस्था से पकई दिन दीपर तेना मोर विश्वास निश्चय जो जनता दल सरकार सुरक्षा दी संपूर्ण भाव तेणु दल रे जिते लोक अच्छा समस्ते से दायी विजु जनता दल रो मैंने जो सुरक्षा जो अपराधी जो सुरक्षा एपर्त पाऊँ से ही केवल दायी गोटे पटे बीजेपी और कांग्रेस टीम स्थिति अनुध्यान करने को जाए परी हत्या घटना को नहीं तीव्र प्रतिक्रिया प्रकाश कर जदुपुर गाँव लोके सेपटे एसआईटी मुख्य अरुण बोथ्रा कही आउ दुई सप्ताह समय दि विरोधी एपरी कार्य को समालोचना करी बीजेडी ये मंत्री जी आज्ञा सब किसी जो जो मंत्री जी बासी दिन सांगे बाहर केस केस सांगे सांगे बाहरी पड़ो किए मर्डर हाँ किए मर्डर हाँ जो जहाँ मंत्री थी मंत्री सब डर की आज्ञा के किसी कहना भय कर बड़ी पड़ जो सब जानी मो जानी नहीं कि लोक मत गवर्नमेंट मत डीजीपी सब
କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନଫୋସିଟି କେସ୍ ହେଇଥିଲା ସେଠି ବି ତ ଗୋଟେ ନାବାଳିକା ଥିଲା ସେଠି ବି ତାଙ୍କ ମାଆର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦେଉଥିଲା ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକରି ତାଙ୍କର ସମବେଦନା ଜଣାଉଥିଲେ ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକରି ସେଇ ଯେଉଁ ମାଆକୁ କିମ୍ବା ସେଇ ଯେଉଁ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା ଏ କେସ୍ରେ ଏତେ ସେନ୍ସିଟିଭ୍ ମ୍ୟାଟର ରାଜ୍ୟ ସରକାର ତତ୍ପର ଯେ ପରି କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ ସବୁ ଷ୍ଟେପ୍ସ ନିଆଯାଇଛି ପରୀକୁ ନ୍ୟାୟ ଦାବିରେ ରାସ୍ତାରେ ବିରୋଧୀ ସେପଟେ ଏ ଘଟଣାରେ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ମନ୍ତ୍ରୀ ଅରୁଣ ସାହୁ ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ ନୟାଗଡ଼ରୁ ସନ୍ତୋଷ ଜେନା ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ ଓ ଦିବ୍ୟ ଜ୍ୟୋତି ମହାନ୍ତି ଅର୍ଗସ ନ୍ୟୁଜ୍ ବିଜେଡିରେ ଜନବିରୋଧୀଙ୍କୁ ନେଇ ଘମାସାନ ସୁପ୍ରିମକୋର୍ଟ ଜନବିରୋଧୀ ଖଣ୍ଡା ପ୍ରଦୀପଙ୍କ ମୁଣ୍ଡରେ ପଡ଼ିବା ପରେ ପ୍ରଶ୍ନ କେବଳ ପ୍ରଦୀପ ହିଁ ଏକା ଜନବିରୋଧୀ ଥିଲେ ନା ଆଉ କିଏ ବି ଅଛନ୍ତି ସରକାରରେ ଥିବା ଅନେକ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲେ ବି ଏମାନେ କାହିଁକି ଜନବିରୋଧୀରେ ଗଣାଯିବେନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ ଜନବିରୋଧୀ ପାଇଁ ଦଳରୁ ତଡ଼ା ଖାଇଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭିଜିଲାନ୍ସ ପ୍ରଦୀପଙ୍କୁ ଧରିବା ପରେ ଏବେ ସେ ଜେଲ୍ରେ ତେବେ ବିଜେଡିରେ ପ୍ରଦୀପ କ'ଣ ଏକା ଜନବିରୋଧୀ ନେତା ଥିଲେ ଶୁଣନ୍ତୁ କ'ଣ କହୁଛନ୍ତି ଝାରସୁଗୁଡ଼ାର ସାଧାରଣ ଲୋକେ ଯଦି ପ୍ରଦୀପ ପାଣିଗ୍ରାହୀର ଘଟଣାରେ ଯଦି ଜନବିରୋଧୀ କଥା ଆସିଲା ତାହେଲେ ଝାରସୁଗୁଡ଼ାରେ କାହିଁକି ଆସିବନି ମନ୍ତ୍ରୀମାନଙ୍କର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ କରିଛନ୍ତି ସରକାର ସେଠି କ'ଣ ନିଜର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ନିଜ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଗୋଟେ ଅଲଗା ନିୟମ ତିଆରି କରିଛନ୍ତି କି ନେତା ମନ୍ତ୍ରୀ MLA MP ମାନଙ୍କ ପାଇଁ ଅଲଗା ସମ୍ବିଧାନ ରହିଛି କି ରାଜ୍ୟ ସରକାର ଉତ୍ତରଦାୟୀ ରହିବା ଦରକାର ଜନତାଙ୍କ ପାଖରେ ଆଉ ଏଇଠି ଅବିଳମ୍ବେ ଏଇଠି ବି ଆପଣଙ୍କ ସ୍ୱଚ୍ଛ ଶାସନର ଉଦାହରଣ ସୃଷ୍ଟି କରିବା ଦରକାର ଆଉ ଦଣ୍ଡବିଧାନଟା ଏଇଠୁ ହିଁ ଆରମ୍ଭ ହେବା ଦରକାର ତାହେଲେ ଜଣାପଡ଼ିବ ଯେ ସରକାରଙ୍କର ସ୍ୱଚ୍ଛତା ଅଛି ଲୋକଙ୍କ ପ୍ରଶ୍ନ ସୋଡ଼ାମାଲ ଅଞ୍ଚଳର 8 ଏକର ଜଙ୍ଗଲ ଜମିକୁ ଚଞ୍ଚକତା କରି ପରିବାର ନାଁରେ ହାତେଇ ନେଇଥିବା ମନ୍ତ୍ରୀ ନବ ଦାସ କ'ଣ ଜନବିରୋଧୀ ନୁହନ୍ତି କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ବାପା ଓ ସ୍ଥାନୀୟ ଲୋକଙ୍କ କଥା ବି ଶୁଣନ୍ତୁ ପ୍ରଶାସନ ଅଣ୍ଟ ଗୋଡ଼େଇ ମୋ ପୁଅର ଏପର୍ଯ୍ୟନ୍ତ କିଛି ଅର୍ଧାପାସ କଲେନି ଆଇନ କାନୁନ ବିଜେଡ଼ି ଦଳ ହାତରେ ଅତନ ସବ୍ୟସାଚୀଙ୍କ ହାତରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସିଏ ଯାହା କରୁଛନ୍ତି ତାହା ହିଁ ଠିକ୍ ମୁଁ ଚାହୁଁଛି ଏ ସରକାରକୁ ରଞ୍ଜନ ଦାସ ପାଇଁ କ'ଣ ଗୋଟା ଆଇନ ଅଲଗା ପ୍ରଦୀପ ପାଣିଗ୍ରାହୀ ପାଇଁ କ'ଣ ଆଇନ ଗୋଟା ଅଲଗା ଆଜିକି ଦୀର୍ଘ 1 ବର୍ଷ ପାଇଁ ସମାଜ ପାଇଁ ସମର୍ପିତ ହୋଇ ଯିଏ କାମ କରୁଥିଲେ ତାଙ୍କୁ ଯେତେବେଳେ ହତ୍ୟାକାଣ୍ଡ କରାଗଲା ବୋଲି ତାଙ୍କ ପରିବାର ତରଫରୁ ଅଭିଯୋଗ ଆସିଲା ତାଙ୍କ ବୁଢ଼ା ବାପା ଏବଂ ମାଆ ଯେତେବେଳେ ଯାଇ ପ୍ରଶାସନର ଦ୍ୱାରସ୍ଥ ହେଲେ ଏବଂ ଯେତେବେଳେ ସେ ଲିଖିତ ଭାବେ ଜଣାଇଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିବାକୁ କ୍ରାଇମବ୍ରାଞ୍ଚ DG ମଧ୍ୟ ସାକ୍ଷାତ କଲେ ଏପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ ନ ଦିଆଯିବାର କାରଣ କ'ଣ ରଞ୍ଜନଙ୍କ ହତ୍ୟା ପଛରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ ବି ହୋଇଥିଲା ତେବେ ସେ କ'ଣ ଜନବିରୋଧୀ ନୁହନ୍ତି ଏବେ ଶୁଣନ୍ତୁ 8 କୋଟି ଚାଷୀଙ୍କ ଅଭିଯୋଗ ଲୋନ୍ ଆଣିଥିଲି 10,000 ଟଙ୍କା କିନ୍ତୁ ବର୍ତ୍ତମାନ ମୋ ନାଁରେ ଅଛି 19,000 ଟଙ୍କା ମୁଁ ବିଭିନ୍ନ ପ୍ରକାର ବିଭିନ୍ନ ଅଧିକାରୀଙ୍କୁ ସବୁ କଥା ଜଣାଇଲି ଯେ ମୁଁ ଗରିବ ଲୋକଟିଏ କେଉଁଠି ଏତେ ଟଙ୍କା ଆଣିବି କେମିତି ଶୁଝିବି ମୋ କଥା ବୁଝନ୍ତୁ କୌଣସି ମାନେ ଏହାର ବିଚାର କିଛି ହେଲା ନାହିଁ ତଥାପି ଯାଇଥିଲୁ ରାଜସ୍ୱାଇଙ୍କ ବାସଭବନରେ ଧାରଣା ଦେଇଥିଲୁ ସେଠି ପୋଲିସଙ୍କ ନିର୍ଯାତନା ପ୍ରଶାସନ ଯେଉଁଭଳି ଆମକୁ ନିର୍ଯାତନା ଦେଲେ ତ ଆମେ ତାହା କହିପାରୁନୁ ନ୍ୟାୟ ଦେବା ପାଇଁ ଆମକୁ କେହି ନାହାନ୍ତି ଯଦି ନ୍ୟାୟ ଦେବା ପାଇଁ ଆମେ କେହି ନାହିଁ କ'ଣ କରିମୁ ଏତେ ଏତେ ଟଙ୍କା କେଉଁଠୁ ଶୁଝିବୁ ଘରେ ସ୍ତ୍ରୀ ରାଗ ପୁଅମାନେ ରାଗ ଯେ ତମେ ତ ରାଜାବାବୁ ହଉଥିଲ ରାଜାବାବୁରେ ତମେ 90 ବର୍ଷର କର୍ମୀ ଆଉ ତମେ ରାଜାବାବୁଙ୍କ ପାଖରେ ଯାଇଥିଲ ତମେ ଯା ଆମେ ତମକୁ ଖାଇବା ପିଇବାକୁ ଦେବୁ ଶେଷରେ କ'ଣ କରିବି ଆଉ ଆତ୍ମହାର ଦେବିନି ଆଉ କ'ଣ କରିବି ଉପାୟ କ'ଣ ଆଗ ଫାଷ୍ଟ ରାଜାବାବୁଙ୍କୁ ଆମେ ଜଣେଇ ଚାଲିଛୁ ଜଣେଇଲା ଭିତରେ ସେ ଟିକିଏ କାନକୁ ବି ନେଲେନି ସେଥିରେ କଟକ ଗଲୁ ଭୁବନେଶ୍ୱର ଗଲୁ ରାଜାସ୍ୱାଇଙ୍କ ବସାକୁ ଗଲୁ କେଉଁଠି କେହି ଶୁଣିଲେନି କେହି ଆମ ଗୁହାରି ଚାଷୀଙ୍କ ଗୁହାରି କେହି ଶୁଣିବାର ନାହିଁ ରାଜା ଭାଇ ଏତେ ଦୁର୍ନୀତି କରିକି ତଥାପି ନବୀନ ବାବୁ ଆମର ଯେଉଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି କାଲି ଦାମ ରାଉତ ଖାଲି ବ୍ରାହ୍ମଣକୁ ଦରିଦ୍ର କହିଦେଲେ ବୋଲି ଆମର ନବୀନ ବାବୁ ତାଙ୍କୁ ବହିଷ୍କାର କଲେ ଇଏ ଏତେ ଲୋକଙ୍କର ଜନକୁ ମାରିକି ଏପର୍ଯ୍ୟନ୍ତ କୁହନ୍ତୁ ଆମର ନବୀନ ବାବୁଙ୍କୁ ଶୁଭୁନି ଆମେ ଯାଇକି ରାଜରାସ୍ତାରେ ଓହ୍ଲେଇ ସବୁକୁ ଚେଷ୍ଟା କଲୁଣି ଚାଷୀମାନେ ସମବାୟ ମନ୍ତ୍ରୀ ଓ ତାଙ୍କ ଭାଇ ଚାଷୀଙ୍କ ଋଣ ଟଙ୍କା ହେରଫେର କରିଥିବାର ଅଭିଯୋଗ ଥିଲେ ବି ସେମାନେ କ'ଣ ଜନବିରୋଧୀ ନୁହନ୍ତି ଶେଷରେ ବହୁଚର୍ଚ୍ଚିତ ପରି ହତ୍ୟା ପ୍ରସଙ୍ଗରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଥିବା ମନ୍ତ୍ରୀ ଅରୁଣ ସାହୁ କ'ଣ ଜନବିରୋଧୀ ନୁହନ୍ତି
ନୟାଗଡ଼ ଲୋକଙ୍କ କଥା ବି ଶୁଣନ୍ତୁ। ନିରୀହ ନିରୀହ ଛୁଆଟାକୁ ନିଷ୍ପାପ ଛୁଆଟାକୁ ହତ୍ୟା କରିଥିବା ଅତି ନିର୍ମ ଭାବରେ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ମାନ୍ୟବର ବିଧାୟକ ନୟାଗଡ଼ କ'ଣ ପ୍ରକୃତରେ ଆଜ୍ଞା ଜନବିରୋଧୀର ସଂଜ୍ଞା କ'ଣ? କିଏ ଜନବିରୋଧୀ? ଯିଏ ଦଳ ବିରୋଧୀରେ କୁହେ ସିଏ ଜନବିରୋଧୀ ନା ଯିଏ ନବକଳେବରରେ ଆଜ୍ଞା ଦୈତାପତିମାନଙ୍କର କୋଳରେ ଶୁଏ ସିଏ ଜନବିରୋଧୀ? ନାଇଁ ନାଇଁ ପ୍ରଦୀପ ପାଣିଗ୍ରାହୀ ତାଙ୍କର ତ ନିଜ ଲୋକ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ସେ ନିଜ ଲୋକ ଥିଲେ, ମୁଖ୍ୟମନ୍ତ୍ରୀ ତ ନିଜ ଲୋକ ଥିଲେ, ସିଏ ଯଦି ଆଜି ଜନବିରୋଧୀ ହେଇଗଲେ ବର୍ତ୍ତମାନ ଅରୁଣ ସାହୁ କେମିତି ଜନବିରୋଧୀ ହେଲେ? ନିଜେ ଲୋକ ଯିଏ ଲୋକ ବାରମ୍ବାର ଏଇଠି ଦୁର୍ନୀତି କରୁଛି, ଯିଏ ପରୀର ହତ୍ୟାକାରୀକୁ ଘଣ୍ଟ ଘୋଡ଼େଇକି ରଖୁଛି, ସେ କେମିତି ଜନବିରୋଧୀ ହେଲେନି? ଯଦି ବିଜେଡି ଡିକ୍ସନାରୀରେ ପ୍ରଦୀପ ଜନବିରୋଧୀ ହେଲେ ତେବେ ଏମାନଙ୍କୁ କ'ଣ କୁହାଯିବ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଆଠଗଡ଼ରୁ ସୁଶାନ୍ତ ସାହୁ, ନୟାଗଡ଼ରୁ ସନ୍ତୋଷ ଜେନା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣ ସୁନା ଏବଂ ରୂପା ଜବତ ହୋଇଛି। 6 କିଲୋ 780 ଗ୍ରାମ ସୁନା ଏବଂ 235 କିଲୋଗ୍ରାମ ରୂପା ଜବତ କରିଛି ଗୋଷାଳୀ ନୂଆଗାଁ ଥାନା ପୋଲିସ। ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଥିବା ସୂଚନା ମିଳିଛି। ତେବେ ତାମିଲନାଡୁ ସେଲମରୁ ଏକ କାର୍ ଯୋଗେ ସୁନା ଆସୁଥିଲା। ଗତକାଲି ସନ୍ଧ୍ୟାରେ ଗୋଷାଳୀ ନୂଆଗାଁ ଥାନା ପୋଲିସ ଅନ୍ଧପସରା ରୋଡ଼ରେ ଚେକିଂ କରୁଥିଲା। ଏ ସମୟରେ ହଳଦିଆ ପଦର ଓଭରବ୍ରିଜ୍ ଦେଇ ଏକ କାର୍ ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିଲା। ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରୁଥିଲା। ଯାଞ୍ଚ ପରେ ଗାଡ଼ିରୁ ବିଭିନ୍ନ ବ୍ୟାଗ୍ରେ ଭର୍ତ୍ତି ଥିବା ସୁନା ଗହଣା ମିଳିଥିଲା। କାର୍ରେ ବସିଥିବା 3 ଜଣ ଯୁବକ ଗହଣାର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଫଳରେ ପୋଲିସକୁ ସନ୍ଦେହ ହୋଇଥିଲା। ପୋଲିସ ଏଗୁଡ଼ିକୁ ଜବତ କରିଥିଲା। ଯୁବକମାନେ ତାମିଲନାଡୁରୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏମାନେ କେଉଁ ବ୍ୟବସାୟୀଙ୍କ ନିକଟରୁ ଏତେ ପରିମାଣ ଗହଣା ନେଇ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ସେ ଦିଗରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ବ୍ରହ୍ମପୁରରୁ 6 କିଲୋ 780 ଗ୍ରାମ ଯଦି କହିବା ସୁନା ଏବଂ 235 କିଲୋ ରୂପା ଜବତ ହୋଇଛି। ତେବେ ସନ୍ଦେହଜନକ ଭାବରେ କାର୍ରୁ ବେଆଇନ ଚାଲାଣ ବେଳେ ଜବତ କଲା ପୋଲିସ। ସବୁଠାରୁ ବଡ଼ କଥା ହେଉଛି ତାମିଲନାଡୁ ସୁନା ଏବଂ ରୂପା ଆସୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଏମାନେ କେଉଁ ବ୍ୟବସାୟୀଙ୍କ ନିକଟରୁ ଏତେ ପରିମାଣର ଗହଣା ନେଇ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ବର୍ତ୍ତମାନ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେତେବେଳେ ବ୍ରହ୍ମପୁର ସହର ଗୋଟେ ବାଣିଜ୍ୟ ଭିତ୍ତିକ ସହର, ସେଇ ଆଧାରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ସେମାନଙ୍କର ଯେମିତି ପ୍ରତିକ୍ରିୟା ରହୁଥିଲା ଯେ ଆମେ ବିଭିନ୍ନ ବ୍ୟବସାୟୀଙ୍କ ବା ବ୍ରହ୍ମପୁରର ବିଭିନ୍ନ ବ୍ୟବସାୟୀଙ୍କ ନିକଟକୁ ଏହି ଅଳଙ୍କାର ଆଣୁଥିଲୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦିଓ ଏତେ ମାତ୍ରାରେ ଅଳଙ୍କାର ଗୋଟେ କାର୍ ଭିତରେ ଆଣିବାଟା ନିଶ୍ଚିତ ଭାବେ ଗୋଟେ ପୋଲିସର ମନକୁ ସନ୍ଦେହ ଆସିଥିଲା, ଯେକୌଣସି ବ୍ୟକ୍ତି ମଧ୍ୟ ସନ୍ଦେହ କରିବ, କାହିଁକି ନା 6 କେଜି 780 ଗ୍ରାମର ସୁନା, 235 କେଜିର ରୂପା କିଛି କମ୍ ପରିମାଣର ନୁହଁ। ଆହୁରି ସେଇ ଯୋଉ ସୁନା ରୂପା ଆଣୁଥିଲେ ତାଙ୍କର ତାରିଖ ମଧ୍ୟ ଭିନ୍ନ ରହିଥିଲା। ଯେତେବେଳେ ଗତକାଲି ପୋଲିସ ଯେତେବେଳେ ବ୍ଲକିଂ କରିଥିଲା, ସେ ବ୍ଲକିଂ କରିବା ଭିତରେ ସେଇ କାର୍ଟି ପ୍ରବେଶ କରିଥିଲା, ପୂର୍ବରୁ କିଛିଟା ମାତ୍ରାରେ ପୋଲିସର ମଧ୍ୟ ସନ୍ଦେହ ଘେରକୁ ଆସିଥିଲା ବା କୌଣସି ବିଶେଷ ସୂତ୍ରରୁ କୌଣସି ମାତ୍ରାରେ ଖବର ପାଇଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କାର୍ ତାମିଲନାଡୁର ସେଇ ଲୋକମାନେ ଯେତେବେଳେ ସନ୍ଦେହ ଘେରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ କାର୍ ଚେକିଂ ହେଲା ଯେତେବେଳେ ଚେକିଂ ହେଲା ସେଇ କାର୍ର ବିଭିନ୍ନ ଜାଗାରେ ମଧ୍ୟ ଅଳଙ୍କାର ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିସ୍ମି ଯେ ସେମାନେ ଯୋଉଠି ବସୁଛନ୍ତି ସେଇ ସିଟ୍ର ପଛ ପାଖରେ ଗୋଟିଏ ବକ୍ସ ତିଆରି କରିଥିଲେ ସେମାନେ, ସେଇ ବକ୍ସ ଭିତରେ ସବୁକିଛି ଅଳଙ୍କାର ରଖିଥିଲେ, ଏମିତି କେଜି କେଜି ଶହ ଶହ କେଜିର ଅଳଙ୍କାର ରଖିଥିଲେ, ବିଭିନ୍ନ ରକମର ଅଳଙ୍କାର ରହିଥିଲା। ତ ଏଇ ପରିସ୍ଥିତିରେ ଯଦି ଦେଖିବା ନିଶ୍ଚିତ ଭାବେ କହିପାରିବା ତାମିଲନାଡୁର ସେଲମ ଅଞ୍ଚଳରୁ ଯେତେବେଳେ ଏଇ ଅଳଙ୍କାର ଆସୁଛି ବ୍ରହ୍ମପୁରକୁ, ସେଠି GST ଫାଙ୍କିବା ପାଇଁ ହଉ କିମ୍ବା ସେମାନଙ୍କର କାଗଜପତ୍ର ରସିଦ ନ ଦେଖେଇବା ଏ ଗୋଟିଏ ତଦନ୍ତ ପରିସରକୁ ଆସିଛି ପୋଲିସର, କାହିଁକି ନା ଏଭଳି ଭାବରେ ସୁନା ରୂପାର ଠକେଇ ମଧ୍ୟ ବିଭିନ୍ନ ଜାଗାରେ ଆପଣ ଉଦାହରଣ ମଧ୍ୟ ପାଇଥିବେ। ତ ଏ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବେ ଗୋଟେ ତଦନ୍ତ ପରିସରକୁ ଆସିଲା, 3 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି, ତଦନ୍ତ ମଧ୍ୟ ଜାରି ରହିଛି, ତା ପରବର୍ତ୍ତୀ ସମୟରେ କାଗଜପତ୍ର ଆଣିବା ପାଇଁ ମଧ୍ୟ କୁହାଯାଇଛି ତାମିଲନାଡୁରୁ କାଗଜପତ୍ର ଆଣିବେ ସେମାନେ, ଅନ୍ୟପଟେ GST ମଧ୍ୟ ପୋଲିସ ଖବର ଦେଇଛି ସେମାନେ ମଧ୍ୟ ତଦନ୍ତ କରିବେ, ତା ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ ଯେ ଏଇ ସୁନାର କାଗଜପତ୍ର ଅଛି
ना नाही एमाने जीएसटी भरणा पोषण करूथिले ना नाही एही सब दिगरे मध्य पुलिस तदंत करूची पितामाता परवर्ती समय जणा पडिबो की एही सुना गणर कागज पत्र अछि ना नाही एवं सेमाने केउ व्यवसायिक निकट रु एते परिमाण गणा नै जाउथले ताहा त परवर्ती समय स्पष्ट होई जइबो किंतु पितामर गोटे कथा कहि परबो अति चतुरतर सह सेमाने चालानकारी माने कार्य करूथिले तबे सेमाने आउ सेमानक सहित आउ एथिरे के शामिल अछन्ते किछि जणा पडलानी बिस्मी सबुठ गुरुत्वपूर्ण कथा हेउछि आपण निकटरे जानिथिबे गंजाम पुलिस की गोटे सफलता मिळिथिला जे जणे व्यवसायी पाखरु बहु मात्रा रे सुना चोरी होइथिला 6.5 केजी सुना मध्य पुलिस जबत करिथिला एमती कि आउ गोटे घटना सामना को आसीथिला ब्रह्मपुर पुलिस रो जे लगातार सेमाने जेतेबेले दिन बेले देखुथिले जेउ घर ताला पड़ी राति रे सेई घर को ताला काटिकी संपूर्ण भाव अलंकार चोरी करुथिले सेमाने मध्य प्राय अर्ध केजी रु अर्ध मध्य अलंकार मध्य ठाप करिथिले ब्रह्मपुर पुलिस तो एही घटना मध्य एथि पई पुलिस मन को संदेह आसुछि एथि पई गोटे जनसाधारण मन को संदेह आसुछि जे सेमती किछि लिप्त रहिछि ना नाही ए दिगरे मध्य तदंत करुछि पुलिस अन्य पटे जो एही तीन जन व्यक्ति आसी तीन जन व्यक्ति व्यक्ति सुनार मालिक ना अन्य माने केही अच्छा पाखापाखी 7 केजी सुना एमती कि 235 केजी रूपा एमती केबे मध्य ओडिसा रे मध्य एमती सुना ठाप होइ न थाई पारे तो निश्चित भाव कहीपरिया ए सब को लेकिन गोटे कार रे जिते बेले तमिलनाडु एठिकी आसुछंती रास्ता रे विभिन्न समस्या मध्य उपजुथिबो तो ए स्थिति को लेकिन सेमाने केमती आनिले केउ सांसरे आनिले कहाँ कहाँ पाखकु आनिथिले जणे व्यवसायी को आन पाखकु आनिथिले ना अन्य किछि लोकंक पाखकु आनिथिले के एथिरे संश्लिष्ट अछंती कारण कौन थिला कार रे आनिबार कारण कौन थिला सीट तले आनिबार ए सब गोटे तदंत परिसर को आसी प्रथम से मानकर कागज पत्र जांच होची तापर जीएसटी आसीबे जीएसटी ऑफिस रु मध्य से मानकर कर्मचारी आसीबे से माने मध्य देखिबे ता परवर्ती समय रे सुना केउठारु आउ केउठारु आसीथिला ना सेठ गोटिए जागा सेलम रु ही आसीछि तमिलनाडु अर्थात तमिलनाडु सुना एवं रूपा आसीथिबा सूचना मिलिछि तबे ब्रह्मपुर 6 किलो 780 ग्राम सुना सहित 235 किलो रूपा जब्त होइछि एवं पुलिस रा तदंत जारी रही है। बहुत बहुत धन्यवाद पितामर आप समस्त सूचना पाए। असवा परवर्ती खबर को पूरी बासली साही थाना हाजत मृत्यु को ने चंचल्यकर खुलासा पोस्टमार्टम रिपोर्ट रु धरा पड़ा अखिलेश्वर मिछ मृत के रमेश को शरीर में रही 20 रु अधिक आघात चिन्ह गत नवेम्बर 1 तारीख में हाजत मृत्यु को नहीं अभियोग आसाला किंतु एसपी एवं राज्य सरकार कथार तालमेल अभाव सन्देह को अधिक बढ़ाई मरी नहांती मारी दिया जाइछि हाजत रे होइछि हत्या पोस्टमार्टम रिपोर्ट कला पर्दाफाश सत थिला अखिलेश्वरंक टॉर्चर रूम प्रथमे देखंतु ए दृश्य गोटिए होउछि सत्यपाठ आ गोटे के रमेश को पोस्टमार्टम रिपोर्ट सत्यपाठ रे मिच्छ कहानी कहि खसिबाकू चाहुथिला पुलिस तेबे पोस्टमार्टम रिपोर्ट सामना को आनिछि संगीन तथ्य प्रथमे नजर पकांतु ए रिपोर्ट उपरे जेउंत्रे जणे नुहि तीन जन डाक्टर मोहर मारिछंती पुलिस रो अत्याचार उपरे अखिलेश्वरंक पई बढ़िला अड़ुआ पोस्टमार्टम रिपोर्ट कहुची के रमेश को शरीर रही 20 रु अधिक क्षत चिन्ह पड़ कि नुहे बरम पिटी पिटी मारी पुलिस के रमेश को शक्त जिनिष पिटा जा रमेश को मुंडरु पाद पर्यंत क्षत चिन्ह मुंडरे शक्त जिनिष आघात दि जा मुंडरे माड़ मस्तिष्क रक्त जमाट बांधि आंठुरे रही 4 इंच लंब और 1 इंच ओसार तीन गभीर क्षत अंटारे 3 इंच लंब और 1 इंच ओसार तीनोटी क्षत डाहाण हाथ में क्षत बाम आंठु आखि पता बाम हाथ और बाहुरे भी रही क्षत चिन्ह डॉक्टर घड़े और डॉक्टर संतोष मिश्र कंप्लीटली क्लियर करते गोटे मानने ट्रक्चर डेथ एवं पुलिस कस्टडी भितर ट्रक्चर करके मार दि जा क्लीयर मेनसन कहीं तार बडी गोटे मुंडे गोटे हेमाटोमा होमाटोमा इंजुरी अर्थ जदि गोटेपट सैड की गोटे शक्त प्रहार माड हुए ताहले वर्तमान को ताकू कौन करा हुए गोटे पट ब्लड पाइप फाटिकी ब्लड 250 ग्राम तार जमी बाहर को बाहर तेणुक हेमाटोमा एबे देखंतु सेतेबेले राज्य सरकार अखिलेश्वर किभली भिन्न भिन्न कथा कहते सत्यपाठ नाँ बंचवाक कड़ मिछ
ସେତେବେଳେ ସରକାର ଦର୍ଶାଇଥିଲେ ତଳେ ପଡ଼ିଯିବାରୁ କେ ରମେଶଙ୍କ ମୃତ୍ୟୁ ହୋଇଛି। କେ ରମେଶ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଗୁଳି କରି ଖସିବାକୁ ଚେଷ୍ଟା କରିଥିଲେ। ପରେ ରମେଶଙ୍କ ପିଛା କରିବାରୁ ପୋଲିସର ଧସ୍ତାଧସ୍ତି ହୋଇଥିଲା। ମାମଲାକୁ ଚପେଇବାକୁ ରମେଶଙ୍କ ବାପାଙ୍କ ଟିପ ଚିହ୍ନ ନେଇଥିଲେ ସରକାର। ତଦନ୍ତ ପାଇଁ ଆମର ଯାହା ଯାହା ଆବଶ୍ୟକତା ଥିଲା ଆଜି ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ଟିକିଏ ଅଧିକ ଦାନା ବାନ୍ଧି ଦେଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ହାଜାର ଥର ମୋର ବାଡ଼େଇକି ମାରିଛନ୍ତି ତାକୁ। ହାଜାର ଥର ବାଡ଼େଇକି ମାରିଲେ ଇଏ ସତେଇଶଟା ଇଞ୍ଜୁରି କେମିତି ହେବ? ଆଉ ଟସଲର କ'ଣ ସତେଇଶଟା ଇଞ୍ଜୁରି ହେବ? ଆଉ ଯେଉଁଟା କହୁଥିଲେ ଟସଲ ଯଦି ହେଲା, ପୋଲିସ ପର୍ସନାଲ ମାନଙ୍କର ଗୋଟିଏ ହେଲେ ଇଞ୍ଜୁରି ନାହିଁ ଏବଂ ତାହା ନା ହାଇକୋର୍ଟରେ ସେ ଦାଖଲ କଲେ ଇଞ୍ଜୁରି ନା ମୋତେ ଏବେ ମୋତେ କହୁଛନ୍ତି। ତେଣୁ ହାଇକୋର୍ଟରେ ଦାଖଲ ଯାହା କରିଥିବା ତଥ୍ୟକୁ ଆଧାର କରିକିରି ନିଶ୍ଚିତ ଭାବରେ ପୋଷ୍ଟମର୍ଟମଟି ଆମକୁ ଏକ ଟ୍ରମ୍ପ କାର୍ଡ଼ ହେବ। ଆମେ ଯେତେବେଳେ ଯାଇ ଗଲୁ କେ ରମେଶର ଭଡ଼ା ଘର ଯେଉଁ ଆମର ଲୋକନାଥ ରୋଡ଼ଟି ସେ ରହୁଛି, ସେ ସ୍ଥାନୀୟ ଲୋକ କହିଲେ ଦିନବେଳେ ଆସିକିରି ପୋଲିସ ତାକୁ ଏଠି ଘର ପାଖରେ ଯେତେବେଳେ ଧଇଲା ସେତେବେଳେ ତାକୁ 100-200 ପାହାର ବାଡ଼େଇକି ତାକୁ ନେଇକି ଗଲେ ଏବଂ ନେଇକି ଗଲା ପରେ ନିଜେ ଅଖିଳେଶ ସିଂ, ଆମେ ତ ଦାବି କରୁଛୁ ହାଇକୋର୍ଟରେ କେସ୍ କରିଛୁ ଯେ ଅଖିଳେଶ ସିଂଙ୍କର CDR ମଗାଯାଉ। ଅଖିଳେଶ ସିଂ ସେଦିନ ରାତି 8-7 କେଉଁଠି ଥିଲେ ଏବଂ ଜୀବନାନନ୍ଦ ଜେନା କେଉଁଠି ଥିଲେ? ଏବଂ ଆଉ ଗୋଟେ ମଧ୍ୟ ଷଡ଼ଯନ୍ତ୍ର ଆପଣ କହୁଛନ୍ତି, ମୁଁ ଆପଣଙ୍କ ଆଗରେ କହିଦେବାକୁ ଚାହେଁ, ଯଦି ଘଟଣା 18 ଘଟିଲା 17 ଜୀବନାନନ୍ଦ ଜେନାକୁ କିଏ ସେ ଛୁଟି ଦେଲେ? ଯେତେ ଲୁଚାଇଥିଲେ ବି କଥା ଲୁଚୁନି, ଏବେ ସାମ୍ନାରେ ପୋଷ୍ଟମର୍ଟମ ରିପୋର୍ଟ। ଏବେ ଦେଖିବାକୁ ବାକି ରହିଲା ଏହି ଆଧାରରେ ଅଖିଳେଶ୍ୱର ସିଂ ବନ୍ଧା ହେଉଛନ୍ତି ନା ନାହିଁ, ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର ଓ ପୋଲିସ ଡିଜି। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆସ୍ତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଟମକା ଆଶ୍ରମ ସ୍କୁଲ ଭିତରୁ ଅଜଣା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ଟମକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତ ଶରୀରରୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କଟକ ଗୋପାଳପୁର ଛକ ଅଞ୍ଚଳରେ ଲୁଟେରାଙ୍କ ବ୍ଲାଙ୍କ ଫାୟାରିଂ। ସନ୍ଧ୍ୟା ସମୟରେ ଗୋଟିଏ ନମ୍ବର ବିହୀନ ପଲ୍ସର ବାଇକ୍ରେ ଦୁଇ ଲୁଟେରାଙ୍କୁ ଗୋପାଳପୁର ଛକରେ କିଛି ଲୋକ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଲୁଟେରାକୁ ଲୋକେ ଧରିଥିବା ବେଳେ ଅନ୍ୟ ଜଣେ ବ୍ଲାଙ୍କ ଫାୟାରିଂ କରି ଘଟଣାସ୍ଥଳରୁ ଖସି ଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଜଣକୁ ଅଟକ ରଖିଛି। ରାଜପଥରେ ମହିଳାଙ୍କଠାରୁ ଚେନ୍ ଲୁଟ୍ କରି ଖସିଯିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। କେନ୍ଦୁଝର ସଦର ବନାଞ୍ଚଳ ଅନ୍ତର୍ଗତ ରାଇକଳା ପଞ୍ଚାୟତ ଟାଙ୍ଗରାଣୀ ଗ୍ରାମର ପାହାଡ଼ରୁ ବେଆଇନ ଭାବେ ଜଙ୍ଗଲ ଧ୍ୱଂସ ଏବଂ ଗଛ କଟା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହା ସହ ଲିଜ୍ ବାହାରେ କୋଟି କୋଟି ଟଙ୍କାର ପଥର ଖନନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିବା ପରେ ବନ୍ଧା ହେଲେ ସମ୍ପୃକ୍ତ ମାଫିଆ। ଗିରଫ ପରେ ଅଭିଯୁକ୍ତ ପ୍ରଦୀପ କୁମାର ଦାସଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେନ୍ଦୁଝର ସଦର ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବୁଢ଼ୀବିଲିଠାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଇସୋ ଅନୁଷ୍ଠାନ ତରଫରୁ କିଶୋର ନ୍ୟାୟ ଆଇନ ସମ୍ପର୍କିତ ଗୋଷ୍ଠୀ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜନରୁ ଦୂରେଇ ରଖିବା ସହ ବାଲ୍ୟ ବିବାହ ନ କରିବା ଉପରେ ସଚେତନତା କରାଯାଇଥିଲା। ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ଦାବିକୁ ନେଇ ଆଜି ସ୍ପିକ୍ ଆଉଟ୍ ଫର୍ ଭଦ୍ରକ ମେଡିକାଲ କଲେଜ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ ସାମ୍ନାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କଲେଜ ଦାବିକୁ ନେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଭର୍ଚୁଆଲ କ୍ୟାମ୍ପେନିଂ ମାଧ୍ୟମରେ ଭଦ୍ରକବାସୀଙ୍କୁ ଯୋଡ଼ି ହେବା ପାଇଁ ପ୍ରୟାସ ଜାରି କରାଯିବ ବୋଲି କହିଛନ୍ତି। ପରିକୁ ନ୍ୟାୟ ଦାବିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳି ଗାଁ ବଜାରଠାରେ ABBP ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରିର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କୁ ଗିରଫ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିକ୍ଷୋଭ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜ ବାରିପଦା ପୌରପାଳିକାରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ବୋର୍ଡର କାର୍ଯ୍ୟକାଳ ସରିବା ପରେ ସେଠାରେ ଆଉ ମାଲିକ କେହି ନାହାନ୍ତି। ବିନା ଟେଣ୍ଡରରେ
ମହାଶୁଳ ଆଦାୟ ନାଁରେ ହରିଲୁଟ ଅଭିଯୋଗ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅଣଦେଖା ଯୋଗୁଁ ନିରୀହ ଗରିବ ଉଠା ଦୋକାନୀମାନେ ଶୋଷଣର ଶିକାର ହେଉଥିବା ଆଉ ମାଲାମାଲ ହେଉଛନ୍ତି ଠିକାଦାର, ଯାହାକୁ ବିରୋଧ କରିବା ସହ ଟଙ୍କା ଫେରସ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ୟବସାୟ। ସେପଟେ ବାରିପଦା ଉପଜିଲ୍ଲାପାଳ ପି ଅନେଶା ରେଡ୍ଡି ଟାଉନ ଥାନାରେ 9 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ପଚିଶଟି ପିକଅପ୍ ଗାଡ଼ିରୁ 300 ଗୋରୁ ଉଦ୍ଧାର। ବାଲେଶ୍ୱର ସୋର ଥାନା ଅଞ୍ଚଳରେ ବେଆଇନ ଭାବେ ଗୋରୁ ଚାଲାଣ ବେଳେ 25 ପିକଅପ୍ ଗାଡ଼ିରୁ ଜବତ କରିଛି ସୋର ପୋଲିସ। ଗାଡ଼ିଗୁଡ଼ିକରୁ ପ୍ରାୟ 300 ଗୋରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ କିଛି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କିଛିଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରଥମେ ମୋତେ ଫୋନ୍ କଲେ ଆମର ଯିଏ ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ଅଛନ୍ତି ଜିତେନ୍ଦ୍ର ସ୍ୱାଇଁ, ଆମର ବଡ଼ ଭାଇ, ସେ ଫୋନ୍ କଲେ ଯେ ଏଇଭଳିଆ ଆମେ ଗୋଟେ ସୂଚନା ପାଇଛୁ ଯେଉଁଥିରେ କି 25 ଉର୍ଦ୍ଧ୍ୱ ଗାଡ଼ିରେ ଗୋରୁ ଲୋଡ଼୍ ହୋଇକି ଆସୁଛନ୍ତି ବାରିକପୁର ପାଖରେ, ଆମେ ତାଙ୍କୁ ଅଟକ ରଖିଛୁ, ତୁମମାନେ ଆସ। ଆମର ନୀଳଗିରିରୁ ଗୋଟେ ଟିମ୍ ଆମେ ପୁରା ଆସିଲୁ, ଆସିକି ଦେଖିଲୁ ଯେଉଁଭଳିଆ ଅବସ୍ଥା, ଯେଉଁଭଳିଆ ଆପଣ ଭିଜୁଆଲରେ ବି ସବୁ ଦେଖିପାରିବେ, ସେ ଗୋରୁ ଗୋମାତାକୁ ଯେମିତି ଟାଇପ୍ର ସେମାନେ ବାନ୍ଧିକି ରଖିଛନ୍ତି ଏବଂ ତା ଭିତରେ ସେମାନେ କିଛି ଗାଡ଼ିକୁ ମଧ୍ୟ ନେଇକି ପଳେଇ ଯାଇଛନ୍ତି, ଅନଲୋଡ଼୍ କରିକି ନେଇକି ପଳେଇ ଯାଇଛନ୍ତି। ଆମ ପିଲା ସେଠି ବର୍ତ୍ତମାନ ଜଗିଛନ୍ତି, ୟାପରେ ବି ଆମେ ଚେଷ୍ଟା କରୁଛୁ ତାଙ୍କୁ ନେଇକି କେମିତି ଆମର ଯେଉଁ ଗୋଶାଳାରେ ତାଙ୍କୁ ରଖିବୁ ଏବଂ ତାଙ୍କୁ ସୁରକ୍ଷା ଦେବୁ। ତେଣୁ ଆମେ ଖବର ପାଇକି ଆମେ ପୋଲିସକୁ ସୌରଭ ISP ମ୍ୟାଡ଼ାମଙ୍କୁ ଜଣାଇଥିଲୁ ଯେ ତାଙ୍କୁ ସିଜ୍ କରିବା ପାଇଁ, କିନ୍ତୁ ପୋଲିସ ପହଞ୍ଚିଲା ପରେ ବି ତାଙ୍କୁ ଏତେ ଗାଡ଼ି ମୋତେ କହିଲେ ଯେ 25 ଗାଡ଼ି ଅଛି, କେମିତି କ'ଣ କରିପାରିବା ଆମେ? ମୁଁ ଆପଣ ମାନେ ରଖିବା ପାଇଁ ଜାଗା କେଉଁଠି ଅଛି? ମୁଁ ରଖିବା ପାଇଁ ଜାଗା ଅଛି, ଗୋଶାଳା ଅଛି, ଆପଣ ସିଜ୍ କରନ୍ତୁ, ବାକି ରଖିବା ବ୍ୟବସ୍ଥା ମୁଁ କରିବି। ତାପରେ ବି ପୋଲିସ ରହିବା ସତ୍ତ୍ୱେ ବି ଗାଡ଼ି ସବୁ ଅନଲୋଡ଼୍ କରିକି ଗୋରୁ ଗାଡ଼ି ପଳେଇଲା, ଗାଈ ଗୋଟେ ଗୋଟେ ଖୋଲିକି ଲୋକ ନେଇଯାଉଛନ୍ତି, କିନ୍ତୁ କିଛି ହେଇପାରୁନୁ, କିନ୍ତୁ ପୋଲିସ ଆମକୁ କହିଲା ତା ଭିତରକୁ ଯିବା ପାଇଁ ମନା କରୁଛି। ତେଣୁ ଆମେ ବାହାରେ ଛିଡ଼ା ହେଇଥିଲୁ, ଲାଷ୍ଟର ଆମେ ସୋର ଥାନାକୁ ଆସିଛୁ, ମ୍ୟାଡ଼ାମ୍ଙ୍କୁ କହିବୁ, କିନ୍ତୁ ମିନିମମ୍ 300 ପାଖାପାଖି ଗୋବଂଶ ଅଛନ୍ତି। ଅଧିକାରୀଙ୍କୁ ଏ ବିଷୟରେ ଆପାତତଃ ଯେଉଁ ଚାଲିଛି ଗୋ ତସ୍କରୀ, ଏ ବାବଦରେ ପୋଲିସ ପ୍ରଶାସନକୁ, ବାଲେଶ୍ୱର ପୋଲିସ ପ୍ରଶାସନକୁ ପୁରା ସବୁ ଜଣା ରହିଛି, ସବୁ ଜାଣିଛନ୍ତି, କିନ୍ତୁ କେମିତି ଆକୁ ବନ୍ଦ ହେଇପାରିବ, ଏ ଗୋ ଚାଳନ, ଏ ପାପ କାମ କେମିତି ବନ୍ଦ ହେଇପାରିବ, ସେ ପାଇଁ ପୋଲିସ ପ୍ରଶାସନ, ବାଲେଶ୍ୱର ପ୍ରଶାସନ ଏଠୁ ଚିନ୍ତା କରିବା ଉଚିତ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।